ଆଜି ଅଣସରରେ ତ୍ରୟୋଦଶ ତିଥି ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି। ଅଣସର ଗୃହରେ ଗୋପନୀୟ ଭାବେ ଶ୍ରୀଜୀଉଙ୍କୁ ଘଣା ଲାଗି ପରେ ଖଳି ଲାଗି ତାପରେ ଖଡ଼ି ଲାଗି ନୀତି ସମ୍ପାଦନ କରାଯାଏ। ଘଣ୍ଟ ଛତ୍ର କାହାଳି ସହ ଖଳି ପ୍ରସାଦକୁ ଶୁଦ୍ଧ ସୁଆରଙ୍କ ଘରୁ ଶ୍ରୀମନ୍ଦିରକୁ ବିଜେ କରାଯାଇଥାଏ। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଦିବ୍ୟ ପ୍ରଲେପକୁ ରୂପା ପିଙ୍ଗଣରେ ରଖି ଦୈତାପତି ସେବକ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ଭିତର ଖଳି ଲାଗି ପୂର୍ବରୁ ପ୍ରଭୁଙ୍କ ଘଣା ଲାଗି ଗୋପନ ନୀତି ସମ୍ପନ୍ନ ହୋଇଥାଏ। ଆମେ ଗଲାକାଲି ରାତିରୁ ପୁରା ପ୍ରସ୍ତୁତି ଲାଗିଥିଲୁ। ବିମଳାଙ୍କ ଘରୁ ପାଣି ଆସିଥିଲା, ଘରେ ସନ୍ଧ୍ୟା ଧୂପ ପରେ ପ୍ରସ୍ତୁତି ଖଳି ପ୍ରସାଦ ପ୍ରସ୍ତୁତି ହୋଇଥିଲା, ପ୍ରାୟ ଅନେକ ସମୟ ଲାଗିଥିଲା। ବର୍ତ୍ତମାନ ପୂଜାରେ ବସିଛନ୍ତି, ଖଳି ପ୍ରସାଦ ପୂଜାରେ ବସିଛନ୍ତି ଏବଂ ସେ ପ୍ରସାଦ ହେଉଛି ଦିବ୍ୟ ପ୍ରଲେପ। ଏକାଦଶୀ ଦିନ ଆମେ ଦିବ୍ୟ ପ୍ରଲେପ ମନ୍ଦିର ଭିତରେ କରିଦେଇଥିଲୁ। ଏ ଦିବ୍ୟ ପ୍ରଲେପକୁ ତାଙ୍କ ଦେହରେ ଲଗାଯିବ, ଯାହାଫଳରେ ସେ ବଜ୍ର ସଶକ୍ତ ହୋଇଯିବେ ଏବଂ ଆପଣ ଉଭା ଅମାବାସ୍ୟାରେ ଠାକୁରଙ୍କୁ ଦେଖିବେ, ରଥଯାତ୍ରାରେ ସେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବେ। ଖଡ଼ିପ୍ରସାଦ ରଜହାର ବିଜୟଟା ଏଇଟା ହେଲା ଖଡ଼ିପ୍ରସାଦ ମହାପ୍ରଭୁ ନିରାକାର ଥାନ୍ତି। ଏଇ ଖଡ଼ିପ୍ରସାଦ ମହାପ୍ରଭୁ ସୁସ୍ଥ ଚିତା ଆମେ ଏମିତି କରାଯାଏ, ସେ ମହାପ୍ରଭୁ ଚିତା କରାଯାଇଥାଏ। ଚିତା ଆପଣଙ୍କର ପ୍ରଭୁଙ୍କର ଯେଉଁ ଖଡ଼ିପ୍ରସାଦ ବିଜୟ ରଜାକୁ ପ୍ରଭୁ ରଜା ଜାଣନ୍ତି, ମହାପ୍ରଭୁଙ୍କର ନିରାକାର ଆକାର ହୁଏ। ସେପଟେ ଆଜି ପୁରୀ ବଡ଼ଦାଣ୍ଡରେ ରଥଯାତ୍ରା ପୂର୍ବରୁ କରାଯାଇଛି ମକ୍ଡ୍ରିଲ। ହଠାତ୍ ଦେଖିବାକୁ ମିଳିଲା ଦମକଳ ବିଭାଗର ଗାଡ଼ି, ଆମ୍ବୁଲାନ୍ସ ଓ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ରେଡ୍କ୍ରସ୍, ଫାୟାର ବିଭାଗର କର୍ମଚାରୀମାନଙ୍କର ତତ୍ପରତା। କେହି କିଛି ବୁଝିବା ଆଗରୁ ଆରମ୍ଭ ହୋଇଥିଲା ପୂର୍ବ ପ୍ରସ୍ତୁତି। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ରଥଯାତ୍ରା, ତେଣୁ ଭକ୍ତଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ସମସ୍ତ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ମକ୍ଡ୍ରିଲ୍। ରଥଯାତ୍ରାରେ ଦଳାଚକଟା ପରିସ୍ଥିତି ହେଉ କିମ୍ବା କୌଣସି ଭକ୍ତ ଶ୍ରଦ୍ଧାଳୁ ଆହତ ହୁଅନ୍ତୁ କିମ୍ବା ଭକ୍ତଙ୍କ ସହ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ କିଭଳି ଯୁଦ୍ଧକାଳୀନ ଭିତ୍ତିରେ ସେମାନଙ୍କୁ କିପରି ଯୋଗାଯିବ ପ୍ରାଥମିକ ଆଶୁ ଚିକିତ୍ସା, ଏହାସହ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ କିଭଳି ନିଆଯିବ ମେଡିକାଲ, ସେ ନେଇ ସମସ୍ତ ବିଭାଗ ଦେଖାଇଥିଲେ ନିଜର କଳାକୌଶଳ। ମକ୍ ଏକ୍ସରସାଇଜ ଚାଲ ରହା ହେ, ସାରେ ଏଜେନ୍ସି ମିଲକେ କାମ କର ରହେ ହେ, କିସ ତରହ ସେ ଉସ ଦିନ କୋଇ ଘଟନା ହୋନେ ସେ କିସ ତରହ ହମ ଲୋଗ ରିସ୍ପନ୍ସ କରେଙ୍ଗେ ଉସି କା ଏକ ରିୟଲ ଚାଲ। ବିଲ୍ଡିଂ କୋଲାପ୍ସ ହୋ ଗଯା ତୋ କିସ ତରହ ରେସ୍କ୍ୟୁ କରେଙ୍ଗେ ସାର? ବିଲ୍ଡିଂ କୋଲାପ୍ସ ହୁଆ ତୋ ଉସକା ଜୋ ହେ ହମାରା ପାସ କଟିଂ ଇକ୍ୱିପମେଣ୍ଟ ହେ, ଦେଖେଙ୍ଗେ କ୍ୟା ସିନେରିଓ ରହତା ଉସକେ ଅନୁସାର ହମାରେ ପାସ ସାରେ ଚିଜ ହେ ଉସକେ ଅନୁସାର କାମ କରେଙ୍ଗେ। ସାରେ ହମ ଲୋକ ଜିତନେ ଭି ୟହାଁ ପର ଅଭି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜିତନେ ଭି ଟିମେ ବୁଲାଏ ହେ ସାରେ ତୟାର। ଆଜି ତାର ଏସ୍ଓପି ର ମକ୍ ଡ୍ରିଲ ଆଜି ହବ, କିଛି ମେଡିକାଲ ଏକ୍ସିଜେନ୍ସି ଅଛି ତ କୋଉ ରୁଟ୍ରୁ କୋଉ ମାନେ କେମିତି ଟିମ୍ ଭାବରେ ତାର ଡେଷ୍ଟିନେସନ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚିବେ, ଫାୟାର କିଛି ଏକ୍ସିଜେନ୍ସି ହେଇଗଲା ତ କୋଉ ଏସ୍ଓପି ଫଲୋ କରିକି ସେମିତି କେମାନେ ସେମାନେ ତାର ଡେଷ୍ଟିନେସନରେ ପହଞ୍ଚିବେ, କେମିତି ସେମାନେ ଏକ୍ସିଜେନ୍ସିକୁ ରେସ୍ପଣ୍ଡ କରିବେ, ତା ଭିତରେ ପୁଲିସ ସାଇଡ୍ରୁ ପୁଲିସ ଅଫିସର ଆଣ୍ଡ ସ୍ପେଶାଲ ଫୋର୍ସର ଡିପ୍ଲୟମେଣ୍ଟ ଅଛି, ଏନ୍ଜିଓ ସାଇଡ୍ରୁ ବହୁତ ଗୁଡ଼ା ଭଲେଣ୍ଟିୟର୍ସ ଅଛନ୍ତି, ତାପରେ ଅଲ୍ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ଅଛନ୍ତି, ଅର୍ ଆମର ସୁପରଭିଜନ ପାଇଁ ସିନିୟର ଅଫିସର ଅଛନ୍ତି। ଆମର ସବୁ ପ୍ରକାର ପ୍ରିପାରେସନ ପ୍ରାୟ ଫାଇନାଲ ଷ୍ଟେଜକୁ ପଳେଇ ଆସିଛି। 1 ତାରିଖରୁ ଯେଉଁ ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହେଉଛି, ତାକୁ ନେଇକରି ସେଟାକୁ ନେଇକରି ବହୁଡ଼ା, ତାପରେ ନୀଲାଦ୍ରି ବିଜେ, ସୁନାବେଶ, ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମର ପ୍ରାୟ ଫାଇନାଲ ଷ୍ଟେଜରେ ଅଛି। ଆମେ ଆଜି ମକ୍ ଡ୍ରିଲ୍ ରଖିଛୁ, ଜଏଣ୍ଟ ମକ୍ ଡ୍ରିଲ୍ ଯେଉଁଟାକି SRC ଅଫିସ ତରଫରୁ କଣ୍ଡକ୍ଟ ହେଉଛି, ଏଥିରେ ଆମେ ଆମ୍ବୁଲାନ୍ସ କରିଡ଼ର, ହେଲ୍ଥ ରିଲେଟେଡ୍ ବା ଫାୟାର ରିଲେଟେଡ୍, ଓଡ୍ରାଫ୍, NDRF, ପୁଲିସ, ଫାୟାର ସମସ୍ତଙ୍କର ଇଣ୍ଡିଭିଜୁଆଲ ମକ୍ ଡ୍ରିଲ୍ ହେବ, ତାପରେ ସେମାନଙ୍କର ବ୍ରିଫିଂ କରାଯିବ। ଉପର ଭାର ବର୍ତ୍ତମାନ ବେଦିରେ ପଟା ପଡ଼ୁଛି, କଳସ ଉଠିଗଲା, ତାପରେ ଚାରିପଟେ ହାତିଆଳ ମାଳ, ମଣ୍ଡଣି ବଟମ ବାଡ଼ିଆ ହେଉଛି। ଏଇ ବର୍ଷର କ'ଣ, ବିଗତ କିଛି ବର୍ଷ ଧରି ଆମର ରଥ ଏମିତି ଆମେ ଆଗୁଆ ପ୍ରମୁଖ କୃପାରୁ ସାରି ଦେଉଛୁ, ପ୍ରଶାସନ ତରଫରୁ ଆମକୁ ବହୁତ ଭଲ ସହଯୋଗ ମିଳୁଛି, ଯିଏକି ଆମେ ଡବଲ ସିଫ୍ଟରେ କାମ କରି ପ୍ରଭୁଙ୍କ ରଥକୁ ନିର୍ଦ୍ଧାରିତ ଦିନ ପୂର୍ବରୁ ଆମେ ସାରି ଦେଉଛୁ। ଆଉ 4 ଦିନ ପରେ ଅନୁଷ୍ଠିତ ହେବ ରଥଯାତ୍ରା। ଶ୍ରୀଅଙ୍ଗ ସେବକ ଦୈତାପତିମାନେ ଜାରି ରଖିଛନ୍ତି ମହାପ୍ରଭୁଙ୍କ ଗୁପ୍ତନୀତି। ଆସନ୍ତା 29 ତାରିଖରେ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ନବଯୌବନ ବେଶରେ ଚର୍ମଚକ୍ଷୁରେ ଦର୍ଶନ କରି କୃତାର୍ଥ ହେବେ। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।